ହେଇଯାଇଛି ତ ଟିକେ ଖୁସି ଅଛି, ଟିକେ ଫୁଲା ଫୁଲା ଭଳିଆ ଲାଗୁଥିବ ଆଉ। ହଁ ରେ ଭାଇ, ତୁ ସତ କହିଛୁ। ଏ କାର୍ତ୍ତିକ ମାସ ଆସିଲେ ଟିକେ ପିଇ ପେଲି ଯିବା କଥା, ତାପରେ ଯୋଉ କଥା ସେଇ କଥା, ଜଳି ଯିବା କଥା ଆଉ। ଆଚ୍ଛା, କାର୍ତ୍ତିକ ମାସରେ କାହିଁକି ଲୋକ ଆମକୁ ମାସେ ଖଣ୍ଡେ ଛାଡି ଦିଅନ୍ତି, ଖାଆନ୍ତିନି? ଦୟା, ଠାକୁରଙ୍କ ପାଖରେ ଟିକେ ଜଣେଇବେ, ଆମେ ଟିକେ ଦୟାବାନ ଲୋକ ଆଉ, ଦୟା ଧର୍ମ ଦାନ ଏସବୁ କରୁଛୁ ଆଉ। କାହିଁ ସେତେବେଳେ ତ ଦୟା ଲାଗୁନି ଯେତେବେଳେ ପଛେ ଆମ ବେକଟାକୁ କାଟି ଦଉଛନ୍ତି? ସେତେବେଳେ କଣ କାର୍ତ୍ତିକ ଓଡ଼ିଶାରେ ଥାଆନ୍ତି? ସେତେବେଳେ ଫରେନରେ କୁଆଡେ ଥାଆନ୍ତି ନା ଆଉ ଆମେରିକାରେ ବୋଧେ ଥାଆନ୍ତି। ତା ମାନେ ଲୋକଙ୍କ ମନରେ ଥିବା ଯୋଉ ଦୟା, ଧର୍ମ, ପ୍ରେମ ଏସବୁ ଖାଲି ଦେଖା ପାଇଁ ଆଉ କାର୍ତ୍ତିକଙ୍କୁ ଦେଖେଇବା ପାଇଁ ଆଉ। ହଁ, ସେଇଆ ନୁହଁ ତ ଆଉ କଣ? ଯଦି ଦେଖେଇବାର ଅଛି ସବୁଦିନ ଦେଖଉନା, କିଏ ମନା କରୁଛି? ଖାଲି କାର୍ତ୍ତିକ ମାସ ଆଇଁଷଟା ଛାଡି ନା କଣ ଆମେ ପୁଣ୍ୟ କରୁଛୁ? ପୁଣ୍ୟ ଚୋପା। ଯାହା ହଉ, ପ୍ରଭୁ ପ୍ରଭୁ କାର୍ତ୍ତିକ ଆମକୁ ଗୋଟେ ମାସ ପାଇଁ ଭଲରେ ରଖୁଛନ୍ତି ଜାଣି ଆଉ। ହେ ପ୍ରଭୁ କାର୍ତ୍ତିକ, ତୁମର ଜୟ ହେଉ। ଜୟ ପ୍ରଭୁ କାର୍ତ୍ତିକଙ୍କର ଜୟ। ଜୟ। ଜୟ ପ୍ରଭୁ କାର୍ତ୍ତିକଙ୍କର ଜୟ। ଜୟ। ଆଚ୍ଛା ଭାଇ, ତୁ ଏ ଗୋଟିଏ ଗୋଡ଼ କାହିଁ ଟେକି ରଖିଛୁ କହିଲୁ? ଓଜନ ଫୋଜନ ହଉଛି ନା ଆସନ ଫାସନ ହଉଛି? ଭାବୁଥିଲି ଯେ ଫଳ ବାହାର କରିଥାନ୍ତି। ଆରେ ହେ, ତୁ କଣ ଅଣ୍ଡାକୁ କାର୍ତ୍ତିକ ମାସ ପାଇଁ ଫଳ କହୁଛୁ କି? କାର୍ତ୍ତିକ ମାସେ ଅଣ୍ଡା ନା ଧରନ୍ତିନି ପରା। ଆଚ୍ଛା, ତୁ ତାହେଲେ କାର୍ତ୍ତିକ ମାସ ପାଳୁଛୁ ନାଇଁ? ଆଉ ତୁ ପାଳେ, କିଛି ମନ ଦୁଃଖ ନାହିଁ। ହେଲେ କାର୍ତ୍ତିକକୁ ଟିକେ ଆମ ଦୁଃଖ କଥା ଜଣେଇବୁ।